ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପିଠା ଦେଖି ଜାଣିସାରିବେଣି ଇଏ କେଉଁ ପତ୍ରର ପିଠା। ଚାଲନ୍ତୁ ଏହାକୁ ପ୍ରସ୍ତୁତ କରିବା। ଏହି ପିଠାଟିକୁ ବନେଇବା ପାଇଁ ମୁଁ ଏଠି କିଛି ପାଣି କଖାରୁ ପତ୍ର ନେଇଛି। ଏଇଟା ପୁରା ଫ୍ରେଶ୍ ଅଛି। ଏଇଭଳି ଫ୍ରେଶ୍ ପତ୍ର ନେଲେ ପିଠାଟି ଭଲ ହୋଇଥାଏ। ଏହାର ଷ୍ଟଫିଂ ବନେଇବା ପାଇଁ ମୁଁ କିଛି ଅଳ୍ପ କିଛି ନଡ଼ିଆକୁ କୋରି ନେଇଯାଇଛି। ଏଇଟା ମୋର କଞ୍ଚା ନଡ଼ିଆ ଅଛି, ଆପଣମାନେ ଶୁଖିଲା ନଡ଼ିଆ ବି ନେଇପାରିବେ। ବାକି ଯାହା ମସଲା ରହିଲା, ମୁଁ ଗୋଟେ ପ୍ଲେଟ୍ରେ କିଛି ପିଆଜ ଆଉ କିଛି ରସୁଣ ଆଉ 2ଟା ଶୁଖିଲା ଲଙ୍କା ଆଉ 1 ଚାମଚର ଜିରା ଆଉ ସୋରିଷ, ମୁଁ ଏତିକି ନେଇଛି। ଏହାକୁ ପେଷ୍ଟ କରିବା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆଉ କୋରା ନଡ଼ିଆ ଦେଇଦେବା। ଟିକେ ନଡ଼ିଆର ପରିମାଣ ଅଧିକା ଦେବା, ଅଧିକା ଦେବାର ଟେଷ୍ଟଟା ଟିକେ ଭଲ ଆସେ। ଆଉ ଜିରା, ସୋରିଷ, ଲଙ୍କା, ପିଆଜ, ରସୁଣ ସବୁ ଦେଇଦେବା। ଏହି ମସଲାଟିକୁ ଯଦି ଆମେ ଶିଳରେ ବାଟିବା, ତା'ର ଟେଷ୍ଟଟା ଆଉ ଟିକେ ଭଲ ଆସେ। କିନ୍ତୁ ଯେହେତୁ ଆମ ପାଖରେ ଶିଳ ନାହିଁ, ଆମେ ଗ୍ରାଇଣ୍ଡର ଜାର୍ରେ ଆକୁ ଭଲସେ ଫାଇନ୍ ପେଷ୍ଟ କରିଦେବା। ଆଉ ହଁ, ଏହାକୁ ବାଟିବା ପାଇଁ କିଛି ପାଣିର ଆଡ଼୍ କରିଛି। ଆପଣମାନେ ଚାହିଁଲେ ପାଣି କମ୍ ବେଶୀ କରିପାରିବେ। ଏବେ ଏହାକୁ ଭଲସେ ପେଷ୍ଟ କରିନେଇଛି। ଏବେ ଗୋଟେ କଡ଼େଇରେ କିଛି ସୋରିଷ ତେଲ ନେଇଛି ଆଉ ରଖିଥିବା ମସଲାକୁ ଆ ଦେହରେ ଆଡ଼୍ କରିଦେଉଛି। ବାକି ଯେଉଁ ମସଲା ଲାଗିଥିଲା, ତା ଦେହରେ ଟିକେ ପାଣି ଆଡ଼୍ କରି ତାକୁ ଦେଇଦେଲି। ଆଉ ଏଥିରେ ଅଳ୍ପ କିଛି ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ ଆଡ଼୍ କରିଛି। ଆପଣମାନେ ଚାହିଁଲେ କାଶ୍ମୀର ଚିଲି ଆଡ଼୍ କରିପାରିବେ। ମୁଁ ଯେହେତୁ 2ଟା ଲଙ୍କା ବାଟିଛି, ସେଥିପାଇଁ ଲଙ୍କା ଆଉ ଆଡ଼୍ କଲି, ଲଙ୍କା ପାଉଡ଼ର ଆଡ଼୍ କଲିନି। ଏବେ ଏଇ ମସଲାକୁ ସେପର୍ଯ୍ୟନ୍ତ କଷିବା, ଯେପର୍ଯ୍ୟନ୍ତ ଏହାର ପାଣି ନ ଶୁଖିଛି, କଡ଼େଇରୁ ନ ଛାଡ଼ିଛି। ଦେଖିପାରୁଥିବେ, ଏବେ ଆମର ମସଲା ହେଇ ଆସିଲାଣି। ଏବେ ତାକୁ ଟିକେ ଥଣ୍ଡା ହେବା ପାଇଁ ସାଇଡ଼୍ କରି ନେବା। ଏହାର ଟେକ୍ସଚର୍ ଏମିତି ହିଁ ରଖିବେ। ଚାଲନ୍ତୁ ଏବେ ତାହାର ପିଠା ପ୍ରସ୍ତୁତ କରିବା। ପିଠା ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ତାୱାରେ କିଛି ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ବି ତେଲ ୟୁଜ୍ କରିପାରିବେ। ରଖିଥିବା ପତ୍ରକୁ ଏମିତି ନେଇଯିବା ଆଉ ଯେଉଁ ପୁର ପ୍ରସ୍ତୁତ କରିଥିଲେ, ତାକୁ ଏମିତି ସେପ୍ରେ ଦେଇଦେବା। ତାକୁ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିଦେବା ଦ୍ୱାରା ଏଇଟା ଫିଟି ନଥାଏ। ଦେଖିପାରୁଥିବେ ମୁଁ କେଉଁ ଭଳିଆ ଫୋଲ୍ଡ କରୁଛି ପିଠାକୁ। ଦେଖିପାରୁଥିବେ ମୁଁ କେଉଁ ଭଳିଆ ବନେଇ ସାରିଲିଣି ୟାକୁ। ଠିକ୍ ଏଇଭଳି ଆପଣମାନେ ବନେଇବେ। ଏମିତି ବନେଇବା ଦ୍ୱାରା ଏହା ଆଉ ଫିଟି ନଥାଏ। ଦେଖିପାରୁଥିବେ ପିଠାଟିକୁ କେମିତି ପିଠା ଖଡ଼ିକା ସାହାଯ୍ୟରେ ଧୀରେ ଧୀରେ ପ୍ରେସ୍ କରି ନେଉଛି। ଆପଣମାନେ ଠିକ୍ ଏହି ପ୍ରୋସେସ୍ରେ ହିଁ ବନେଇବେ। ବାକି ତକ ପିଠା ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଯାକ ତାୱାରେ ଆଡ଼୍ କରିଦେଇଛି। ଏବେ ଆମର ଗୋଟେ ସାଇଡ଼୍ ଭଲସେ କୁକ୍ ହେଇଗଲାଣି। ଏବେ ତାକୁ ଆରପଟ ସାଇଡ଼୍ ଓଲଟେଇ ଦେବା। ଦେଖିପାରୁଥିବ ମୁଁ କେମିତି ଆକୁ ଏପଟ ସେପଟ କରି ଭଲସେ ସେକି ନେଉଛି। ଏବେ ଏହାକୁ ସେପର୍ଯ୍ୟନ୍ତ ଭାଜିବା, ଯେପର୍ଯ୍ୟନ୍ତ ତାର ରଙ୍ଗ କଳା ନ ଆସିଛି। ଏବେ ଆମର ଦେଖିପାରୁଥିବେ ପିଠାଟି ପୁରା ଭଲସେ ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ସର୍ଭ କରିଦେବା। ଆପଣମାନେ ଏହାକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଆଉ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।